ଆଜି ହେଉଛି ନ୍ୟାସନାଲ୍ ସାଇନ୍ସ ଡେ ପ୍ରତିବର୍ଷ ଫେବୃୟାରୀ ଅଠେଇଶରେ ପାଳନ କରାଯାଏ ଏହି ଦିବସରେ ଭାରତର ପ୍ରଖ୍ୟାତ ବୈଜ୍ଞାନିକ ସିଭି ରମନ ରମନ ଇଫେକ୍ଟ ଆବିଷ୍କାର କରି ନୋବେଲ ପ୍ରାଇଜ୍ ଜିତିଥିଲେ ତାଙ୍କର ଏହି ଅବଦାନକୁ ମନେ ରଖିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ସଫଳ ବୈଜ୍ଞାନିକ ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥାଏ ସେହିପରି ଚଳିତ ବର୍ଷର ଥିମ୍ ରଖାଯାଇଥିଲା ଓମେନ୍ ଇନ୍ ସାଇନ୍ସ କଣ ପାଇଁ ବିଜ୍ଞାନ ଦିବସ ପାଳନ କରାଯାଏ ଆସନ୍ତୁ ଜାଣିବା ଫେବୃୟାରୀ ଅଠେଇଶ ଉଣେଇଶହ ଅଠେଇଶ ମସିହାରେ ଡାକ୍ତର ସିଭି ରମନ ରମନ ଇଫେକ୍ଟକୁ ଆବିଷ୍କାର କରିବାର ଔପଚାରିକ ପ୍ରଚାର କରିଥିଲେ

ସେମାନଙ୍କୁ ସଚେତନ କରାଇବା ସହିତ ବିଜ୍ଞାନର ସଫଳତା ଜଣେଇବା ଆସନ୍ତୁ ଜାଣିବା ସିଭି ରମନ କିଏ ଡକ୍ଟର ସିଭି ରମନ ଅଠରଶହ ଅଠାଅଶୀ ନଭେମ୍ବର ସାତରେ ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ବାପା ଜଣେ ଗଣିତ ଏବଂ ପଦାର୍ଥ ବିଜ୍ଞାନର ପ୍ରଫେସର ଥିଲେ ସିଭି ରମନ ମାଡ୍ରାସ ସ୍ଥିତ ପ୍ରେସିଡେନ୍ସି କଲେଜରେ ବିଏ ପାସ୍ କରିବା ସହିତ ପଦାର୍ଥ ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ ତା'ପରେ ସରକାରୀ ଚାକିରି ପାଇଥିଲେ ମଧ୍ୟ ବିଜ୍ଞାନ ବିଜ୍ଞାନର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଥିଲେ ସେଥିପାଇଁ ସେ ସବୁବେଳେ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସେଥିପାଇଁ କେନ୍ଦ୍ର ସରକାରଙ୍କ ଅର୍ଥ ବିଭାଗରୁ ତାଙ୍କୁ ମେଧାବ गरी ता गरिपर शेषर भारत सरकार उनी चौवन मसहार भारत सर्वोच्च नागरिक सम्मान भारत रत्न प्रदान गरि